ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଏମ୍ 2 ପ୍ରୋ, ଅର୍ବାନ୍ କମ୍ପାନୀର ଏମ୍ 2 ପ୍ରୋ କେମିତି ଇନଷ୍ଟଲେସନ୍ କରାଯାଉଛି। ସର୍ବପ୍ରଥମେ ଆମେ ବକ୍ସରୁ ଜିନିଷଟାକୁ ବାହାର କରି ସବୁ ଜିନିଷ ଠିକ୍ଠାକ୍ ଅଛି କି ନାହିଁ, ମେସିନ୍ ଡ୍ୟାମେଜ୍ ଅଛି କି ନାହିଁ ଦେଖିନେବା। ଦେଖି ସାରିଲା ପରେ ତାପରେ ଇନଷ୍ଟଲେସନ୍ ପ୍ରୋସେସ୍ କରିବା। ସବୁ ଅନବକ୍ସିଂ କରିସାରିଲା ପରେ ଏବେ ଆମେ ସ୍ପେସ୍ ଦେଖିଦେବା ଯେଉଁଠି ଲାଗିବ। ତ ଏଇ ଜାଗାରେ ଆମର ଲାଗିବ। ଆଉ ଦେଖିବା ପାଣିର ସୋର୍ସଟା ଆମେ କେମିତି ନେବା। ଆଉ ଡାଇଭର୍ଟ ଭାଲ୍ଭ ପୁରା ଲାଗିଛି ତାଙ୍କର ପୁରୁଣା, ତ ସେଇ ଜାଗାରୁ ଆମେ ପାଣିର ସୋର୍ସ ନେବା। ପାଣିର ସୋର୍ସ ନେଲା ପରେ ଆମେ ପୁଣି ମାନେ ସ୍ପେସ୍ଟା କନଫର୍ମ କରି କଷ୍ଟମରକୁ ପଚାରିଦେବା ଯେ ଏଇଠି ଲାଗିବ। ତାଙ୍କର ହିସାବ କରିକି ଦେଖେଇଦେବା। ଦେଖି ସାରିଲା ପରେ ଦେଖନ୍ତୁ, ଆମେ ଗୋଟେ ଷ୍ଟିକରିଂ ଆସୁଛି କମ୍ପାନୀର, ମାରିଦେଲୁ। ଏବେ ଡ୍ରିଲ୍ ହେବ। ଡ୍ରିଲ୍ କରିସାରିଲା ପରେ ଆମେ ଆପଣଙ୍କୁ ଦେଖେଇବୁ ଏବେ ସ୍କ୍ରୁ କେମିତି ଲଗାଯାଉଛି। ସ୍କ୍ରୁ ଟାଇଟ୍ ହେଉଛି। ସ୍କ୍ରୁ ଟାଇଟ୍ ହେଲା ପରେ ଆମେ ମେସିନ୍ ଲଗେଇକି ଦେଖେଇବୁ। ଇନପୁଟ୍ ୱାଟରର ପ୍ରେସର୍ କେତେ, ଏବେ ଆପଣ ଦେଖନ୍ତୁ, ଆମର 5 PSI ପର୍ଯ୍ୟନ୍ତ ଅଛି। ତ ଏଠି ଆମର ପି କେ କିଟ୍ ଇନଷ୍ଟଲେସନ୍ ହେବ। ସେଥିପାଇଁ ଆମର ଦେଖନ୍ତୁ ସ୍କ୍ରୁ ଲାଗିଛି ପି କେ କିଟ୍ର। ପି କେ କିଟ୍ ଦେଖନ୍ତୁ, ଏବେ ମେସିନ୍ଟା ୱାଲ୍ରେ ଇନଷ୍ଟଲ୍ କରାଗଲା। ଏବେ ପି କେ କିଟ୍ଟା ଦେଖନ୍ତୁ, ଏବେ ଆମେ ସେଇ ଜାଗାରେ ଇନଷ୍ଟଲ୍ କରିବୁ ତଳେ, ତା ତଳକୁ। ଆଉ ପ୍ରି ଫିଲ୍ଟର ତ ଦେଖନ୍ତୁ ଅଲରେଡ଼ି ଟଙ୍ଗା ହେଇଗଲାଣି। ଦେଖନ୍ତୁ, ପ୍ରେସରଟା ଦେଖନ୍ତୁ। ଆପଣଙ୍କୁ ଯେଉଁ 5 PSI କହୁଥିଲେ, ଏଇଟା ପ୍ରେସର ଦେଖନ୍ତୁ, 5 PSI pressure. ଦେଖନ୍ତୁ, ଆମେ ଅନ୍ କଲା ପରେ, ମେସିନ୍ ଅନ୍ କଲା ପରେ ଦେଖନ୍ତୁ ଏମିତି ଲାଇଟ୍ ଜଳିବ, କେତେ ସୁନ୍ଦର ଲାଇଟ୍। ଏବେ ଆମେ ବକ୍ସଟାକୁ ଓପନ୍ କରିବୁ। ଓପନ୍ କରିକି ଆମର ଯାହା କ୍ରାଇଟେରିଆ ଅଛି ଆମେ ଅନଲାଇନ୍ରେ ଫିଲ୍ଅପ୍ କରିବୁ, ଯେଉଁଟାକି କ୍ଲିନିଂ ଫ୍ଲିନିଂ, କ୍ୟାଣ୍ଡେଲ୍ କ୍ଲିନିଂ, ସବୁ ଜିନିଷ ଅଛି। ତା'ର କ୍ଲିନିଂ କଲା ପରେ ଆମେ ଆପଣଙ୍କୁ ଦେଖେଇଦେବୁ। ଦେଖନ୍ତୁ, ଦେଖନ୍ତୁ ତା ଭିତରର ଜିନିଷ କେମିତି କ'ଣ ଅଛି, ଭିତରର କ୍ୱାଲିଟି ନା। ଅର୍ବାନ୍ କମ୍ପାନୀର ମେସିନ୍ ଆପଣ ଦେଖିବେ ତ ଭାରି ମତଲବ ସର୍ଭିସ୍ ପାଇଁ ଭାରି ସୁବିଧା, ସବୁ ଜିନିଷ ସୁବିଧା। କୌଣସି ମେସିନ୍ ଟଙ୍ଗେଇବାକୁ ମାନେ ପଡ଼ିବନି କି ତଳକୁ ଆଣିବାକୁ ପଡ଼ିବନି। ବହୁତ ସୁନ୍ଦର ମେସିନ୍ଟି ଇନଷ୍ଟଲେସନ୍ କରିଛି। କମ୍ପାନୀକି ଧନ୍ୟବାଦ ଦେବୁ ଆମେ। ଦେଖନ୍ତୁ ତା ଉପରର ଦୃଶ୍ୟ। ସବୁ କ୍ଲିନିଂ କଲା ପରେ ଆପଣ ଟେଷ୍ଟିଂ ପାଇଁ ଆପଣଙ୍କର ଚାଲିବ। ଦେଖନ୍ତୁ, ସବୁ ସ୍ପେୟାର ପାର୍ଟସ୍ ଆପଣଙ୍କୁ ଦେଖାହେଉଛି ପୁରା ପାଖରୁ। କେତେ ସୁନ୍ଦର ଭାବରେ ଫିଟିଂ କରିଛି କମ୍ପାନୀ, ପୁରା ଲକ୍ ଲଗେଇ ଏତେ ସୁନ୍ଦର ଭାବରେ। ଏଇଟା ହେଉଛି ଏମ୍ 2 ପ୍ରୋ ମଡ଼େଲର ମେସିନ୍। 75 GPD pump ଦେଉଛି କମ୍ପାନୀ। ବହୁତ ବଢ଼ିଆ ପମ୍ପ, ପ୍ରେସର ବହୁତ ବଢ଼ିଆ। ଯାହା ପାଣି ଫାଣି ପଡ଼ିଥିବ ଆମେ ସଫା କରିଦେବୁ। ସେଥିପାଇଁ ସଫା କରିସାରିଲା ପରେ ପୁରା ଚେକିଂ ହେବ, ପୁରା ଫୁଲ୍ ଚେକିଂ। କାହିଁ କେଉଁଠୁ ମାନେ ପାଣି ଲିକେଜ୍ ହେଉଛି, କ'ଣ ହେଉଛି, ଚେକିଂ ହେଲା ପରେ ଏବେ ଦେଖନ୍ତୁ, ଇନଷ୍ଟଲେସନ୍ ମାନେ କରିସାରିଲା ପରେ ଏବେ ସବୁ ଲଗେଇ ଦିଆଗଲା। ଏମିତି ଟ୍ରେଟା ସେଇଟା ବାହାରିବ, ଦରକାର ପଡ଼ିଲେ ବାହାରିବ, ଦରକାର ପଡ଼ିଲେ ଆପଣଙ୍କ ବନ୍ଦ ହେବ। ଦେଖନ୍ତୁ, ଗୋଟେ ସୁଇଚ୍ ଦେଲା ପରେ ଏବେ ଦେଖନ୍ତୁ ପାଣି ବାହାରିଗଲା। କେତେ ସୁନ୍ଦର, କେତେ ସ୍ପିଡ଼ରେ ପାଣି ବାହାରୁଛି ଦେଖନ୍ତୁ। ଏତିକି ସ୍ପିଡ଼ କୌଣସି ଆକ୍ୱାଗାର୍ଡ଼ ଦେବନି। କ'ଣ ପାଇଁ? ଏଇଥିରେ ଗୋଟେ ପମ୍ପ ଲାଗିଛି, ତ ଏତେ ସ୍ପିଡ଼ ଦେଉଛି। ଆଉ ଲାଇନ୍ କଟିଗଲା ପରେ ପମ୍ପ ବନ୍ଦ ହେଇଯିବ। କେବଳ ମାନେ ଫ୍ଲୋରେ ଅଟୋମେଟିକ୍ ମାନେ ଗ୍ରାଭିଟି ବେସ୍ରେ ପାଣି ବାହାରିବ, ସେଇଟା ସ୍ଲୋ ଆସିବ। ଏଇଟା ପମ୍ପରେ ଆସୁଛି, ତ ବହୁତ ସୁନ୍ଦର ଆସୁଛି, ବହୁତ ସ୍ପିଡ଼। ଆଉ ଗୋଟେ ଭିତରେ ଏଲ୍ ଇ ଡି ବିଲ୍ ଅଛି, ଯେଉଁଟା ପାଣିଟାକୁ ଆପଣଙ୍କୁ କେତେ ସୁନ୍ଦର ଦେଖାଯାଉଛି। ତା ମାନେ ଗ୍ରାଫିକ୍ଟା ଗୋଟେ ଅଲଗା ଟାଇପ୍ର ଆସୁଛି। ଯଦି କୌଣସି ଭାଇମାନଙ୍କର ଦରକାର ଥାଏ ଏମିତି ଆରୋ, ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଅଫଲାଇନ୍ରେ ବି ଦେଇପାରିବୁ ଏମିତି।